ଏବେ ଯେଉଁ ମୁଁ ଆଇଫୋନ୍ କିଣିଲିନି ସେଥିରେ ମୋତେ ଏତେ ମଜା ଲାଗୁନି, ମୋତେ ମୋ କାମରେ ମଜା ଲାଗୁଛି। ଯଦି କିଛି ମିଳୁଛି ବୋଲି ତମେ ଖାଲି କାମ କରୁଛ ବା କିଛି ଆଶା ରଖିଛ ମିଳିବ ବୋଲି ମୁଁ କାମ କରିବି, ତାହେଲେ ଏଣ୍ଡରେ ଭାଇ ତମେ କରିବନି, ହାର ମାନିଯିବ। ତମେ ଯେଉଁ ଜିନିଷ ପାଇବା ପାଇଁ ଚାହୁଁଛ, ଯଦି ସେ ପ୍ରୋସେସ୍କୁ ସେ କାମକୁ ତମେ ଭଲ ପାଉନ ଆଉ ଏନ୍ଜୟ କରୁନ, ଖାଲି ତମକୁ ମାଇଣ୍ଡରେ ରହିଛି ମୋତେ ଖାଲି ମିଳିବ ବୋଲି ମୁଁ କରୁଛି, ନହେଲେ ମିଳିବ ବୋଲି ମୁଁ ଖାଲି ସେ ପ୍ରୋସେସ୍ରେ ଯାଉଛି, କମ୍ ଦିନରେ ଥକିଯିବ ଭାଇ। ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ କହୁଛି। ମୋ ମାଇଣ୍ଡରେ ଥିଲା ମୁଁ ଗୋଟେ ଫୋନ୍ ଆଣିବି, ଗୋଟେ ଆଇଫୋନ୍ ଆଣିବି ବୋଲି। ପୂର୍ବରୁ ମୁଁ କ'ଣ କହୁଥିଲି ନା ଖାଲି ଫୋନ୍ ଆଣିବି ଭାବୁଥିଲି। କିନ୍ତୁ ସେ ଫୋନ୍ ଆଣିବା ପାଇଁ ଯେଉଁ ପଇସା ଦରକାର, ତା ପାଇଁ ଯେଉଁ କାମ କରିବା ଦରକାର, ତାକୁ ମୁଁ ନେଗ୍ଲେକ୍ଟ କରୁଥିଲି, ସେ ପ୍ରୋସେସ୍କୁ ଭଲ ପାଉନଥିଲି। ଖାଲି ଫୋନ୍ ହେଲେ କ'ଣ ହେବ, ସେ କ'ଣ ସେମିତି ମିଳିଯିବ। କିନ୍ତୁ ମୁଁ ଯେବେ କାମ କରିବା ଷ୍ଟାର୍ଟ କଲି, ପଇସା ଇନଭେଷ୍ଟମେଣ୍ଟ କରିବା ଷ୍ଟାର୍ଟ କଲି ମୋ ପଢ଼ାରେ, ମୋ ନଲେଜରେ, ମୋ ଫିଜିକ୍ରେ କାମ କରିବା ଷ୍ଟାର୍ଟ କଲି, ସେତେବେଳେ ମୋତେ ପଇସା ଆପେ ଆସିଲା। ଏବେ ଯେଉଁ ମୁଁ ଆଇଫୋନ୍ କିଣିଲିନି ସେଥିରେ ମୋତେ ଏତେ ମଜା ଲାଗୁନି, ମୋତେ ମୋ କାମରେ ମଜା ଲାଗୁଛି। ମୋ ଭଲ କାମର ଗୋଟେ ବାଇ ପ୍ରଡ଼କ୍ଟ ଆଇଫୋନ୍, ପଇସା, ଏସବୁ ଜିନିଷ ତମେ ଯେତେବେଳେ ତମ କାମରେ ଇନଭଲ୍ଭ ହେଇଯିବ, ପୁରା ପୁରା ଏନ୍ଜୟ କରିବା ଷ୍ଟାର୍ଟ କରିବ ସେ ପ୍ରୋସେସ୍ରେ, ସେଥିରୁ ଯେଉଁ ବାଇ ପ୍ରଡ଼କ୍ଟ ସବୁ ମିଳିବନି, ତମକୁ ବାଇ ପ୍ରଡ଼କ୍ଟ ହିଁ ଲାଗିବ। ତମେ ତମ କାମରେ ହିଁ ଭଲରେ ଥିବ। ତ ନିଜ କାମକୁ, ପ୍ରୋସେସ୍କୁ ଏନ୍ଜୟ କର, ଭଲ ପାଇବା ଷ୍ଟାର୍ଟ କରିଦିଅ। ସେ ଜିନିଷରୁ ଭାଇ ସବୁ ତମକୁ ମିଳିବ। ତମେ ଡାଇରେକ୍ଟ ତମ ଗୋଲ୍ ପଛରେ ଚେଜ୍ କରନି। ତମ ଗୋଲ୍ ପାଇଁ ଯାହା ରିକ୍ୱାରମେଣ୍ଟ ଅଛି, ସେ ପ୍ରୋସେସ୍କୁ ଏନ୍ଜୟ କର, ସେ ପ୍ରୋସେସ୍କୁ ଭଲ ପାଅ, ସେ ପ୍ରୋସେସ୍କୁ ମନ ଧ୍ୟାନ ଦେଇ ପୁରା କର। ବାକି ସେଥିରୁ ଯେଉଁ ଜିନିଷ ମିଳିବନି, ସେଥିରେ ଆଉ ତମ ମନ ରହିବନି। ତମେ ଟ୍ରାଏ କରିକି ଦେଖ।